ନମସ୍କାର ଅର୍ଗସ ନ୍ୟୁଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆଜି ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଦର୍ଶକ ବନ୍ଧୁ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଏହି ଜନ୍ମାଷ୍ଟମୀରେ ଆଜି ପ୍ରତ୍ୟେକ ରାଧାକୃଷ୍ଣ ମନ୍ଦିରରେ ନାହିଁ ନଥିବା ଲୋକ ବା ଭକ୍ତମାନଙ୍କର ବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହେ କିନ୍ତୁ ଯେହେତୁ କରୋନା ବର୍ତ୍ତମାନ ସାରା ଓଡ଼ିଶାକୁ ସାରା ବିଶ୍ୱକୁ କବଳିତ କରିଛି ତ ନିଶ୍ଚିନ୍ତ ଭାବରେ ସରକାରଙ୍କର ଯେଉଁ COVID-19 ଯେଉଁ ନିୟମ ବର୍ତ୍ତମାନ ଲାଗୁ କରିଛନ୍ତି ତାହାକୁ ପାଳନ କରିବା ପାଇଁ ପ୍ରତ୍ୟେକ ମନ୍ଦିରକୁ ବର୍ତ୍ତମାନ ସାମାଜିକ ଦୂରତ୍ୱ ରକ୍ଷା ପାଇଁ ସରକାରଙ୍କର ଯେଉଁ ନିୟମ ଲାଗୁ ହୋଇଛି ମାସ୍କ ପରିଧାନ କରିବା ପାଇଁ ନିୟମ ଲାଗୁ ହୋଇଛି ତାହାକୁ କଡ଼ାକଡ଼ି ଭାବେ ପାଳନ କରିବାର ଦୃଶ୍ୟ ମଧ୍ୟ ଆମ ସାମ୍ନାକୁ ଆସୁଛି ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି NH ଅଞ୍ଚଳରେ ଯେଉଁଠି ବାଙ୍କିରେ ଯେତେବେଳେ ରାଧାକୃଷ୍ଣଙ୍କ ମନ୍ଦିର ନଥିଲା ପ୍ରଥମ କରି ଏ ମନ୍ଦିର ଏବେ ନିର୍ମିତ ହୋଇଛି ଯାହାର ନିର୍ମାଣ ଅତି ଉଚ୍ଚକୋଟୀର ଯାହାକୁ ଦେଖିବା ପାଇଁ ବାଙ୍କିର ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି ଯେହେତୁ କରୋନା କଟକଣା ବର୍ତ୍ତମାନ ସରକାର ଲାଗୁ କରିଛନ୍ତି ତ ଗୋଟେ ପଟେ କରୋନା ତା'ର ସଂକ୍ରମଣ ବଢ଼ଉଛି ତ ସବୁ ଜିନିଷକୁ ଲକ୍ଷ୍ୟ ରଖି ଏବେ ଭକ୍ତମାନଙ୍କର ଆଜି ଜନ୍ମାଷ୍ଟମୀରେ କେଉଁଠି ନା କେଉଁଠି ସଂଖ୍ୟା କମିଛି ତ ଆମେ ସିଧାସଳଖ ବର୍ତ୍ତମାନ ଏହି ଚିତ୍ର ଦେଖିପାରୁଥିବେ ଏହି ସେହି ହେଉଛି ରାଧାକୃଷ୍ଣ ମନ୍ଦିର ଯେଉଁଠି ଆମେ ବର୍ତ୍ତମାନ ପହଞ୍ଚିଛୁ ଆପଣ ସିଧାସଳଖ ଦେଖିପାରୁଥିବେ ଇଏ ନୂତନ କରି ଯେଉଁ ମନ୍ଦିର ତିଆରି ହୋଇଛି ଏହାର ଯେଉଁ ନିର୍ମାଣର ଯେଉଁ ଉଚ୍ଚକୋଟୀର ନିର୍ମାଣ କରାଯାଇଛି ତାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ସବୁବେଳେ ଖାଲି ଆଜି ଜନ୍ମାଷ୍ଟମୀ ବୋଲି ନୁହେଁ ପ୍ରତ୍ୟେକ ଦିନ ଏଠି ଭିଡ଼ ଲାଗି ରହେ ତ ଆଜି ଯେହେତୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବା ଜନ୍ମଦିନ ତ ନିଶ୍ଚିନ୍ତ ଭାବରେ ଏଠି ଶ୍ରଦ୍ଧାଳୁମାନଙ୍କର ଉପାସ କରିଥିବାରୁ ଏଠି ଭିଡ଼ ଲାଗି ରହେ କିନ୍ତୁ ଆଜି ତାହା ଦେଖିବାକୁ ମିଳୁନି ତ ସିଧାସଳଖ ଆମ ସହିତ ଏହି ରାଧାକୃଷ୍ଣ ମନ୍ଦିରଙ୍କର ଯିଏ ପ୍ରଭୁଙ୍କର ଯିଏ ପୂଜା କରନ୍ତି ଅଛନ୍ତି ଆମ ସହିତ ସେ ପୂଜକ ତାଙ୍କ ସହିତ ଆଲୋଚନା କରିବା ବିସ୍ତୃତ ଭାବରେ ଆଜି ଠାକୁରଙ୍କର କି ନୀତିକାନ୍ତି ଅଛି କ'ଣ କ'ଣ ପୂଜା କରାଯିବ ଏବଂ ସରକାରଙ୍କର COVID-19 ଯେଉଁ ନିୟମକୁ କିପରି ଭାବରେ ପାଳନ କରୁଛନ୍ତି ଆଜ୍ଞା ଆପଣଙ୍କୁ ଅଗଷ୍ଟ ନିଯୁକ୍ତି ସ୍ୱାଗତ ସ୍ୱାଗତ ଆଜ୍ଞା କ'ଣ କରେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ କେମିତି କ'ଣ ପୂଜାବିଧି ଆଜି ହେଉଛି ଓଂ ଶ୍ରୀ ରାଧାକୃଷ୍ଣାଭ୍ୟାଂ ନମଃ ଓଂ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ଗୋପବାଳ କୁମାରାୟ ଗୋବିନ୍ଦାୟ ନମଃ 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 କମଳନାଭାୟ ନମସ୍ତେ ଜଳସାଇନେ ନମସ୍ତେ କେଶବାନନ୍ଦ ବାସୁଦେବ ନମସ୍ତୁତେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଚରଣ ପଦାରବିନ୍ଦ ଯୁଗଳେ ମୋର କୋଟି କୋଟି ପ୍ରଣାମ ଆମର ଏଇ ଯେଉଁ ଆଜି ଯେହେତୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପ୍ରତ୍ୟେକ ବର୍ଷ ଆମ ବାଙ୍କିରେ ଏଠି ବର୍ତ୍ତମାନ ମନ୍ଦିର ନଥିଲା ନୂତନ କରି ମନ୍ଦିର ବର୍ତ୍ତମାନ ନିର୍ମାଣ କରାଯାଇଛି ତ ଏଠିକି ଭକ୍ତମାନଙ୍କର ବର୍ତ୍ତମାନ ଭିଡ଼ ଲାଗିଛି ଆଜି କେମିତି ମହାପ୍ରଭୁଙ୍କର କ'ଣ କ'ଣ ପୂଜାବିଧି ଅଛି ଟିକେ କହିବେ ହଁ ଆମର ଏଇ ରାଧାକୃଷ୍ଣଙ୍କର ମନ୍ଦିର ହେଉଛି ନବନିର୍ମିତ ମନ୍ଦିର ଆମର ବାଙ୍କି ଉପଖଣ୍ଡ ସ୍ତରରେ କୌଣସି ସ୍ଥାନରେ ଏହିଭଳି ମନ୍ଦିର ନଥିଲା ଏବେ ଫାଲ୍ଗୁନ ମାସରେ ଏହି ମନ୍ଦିର ଆମର ନବନିର୍ମିତ ମନ୍ଦିର ପ୍ରତିଷ୍ଠିତ ହୋଇଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କର ମଧ୍ୟ ସମାଗମ ଏଠି ବହୁଳ ପରିମାଣରେ ହୋଇପାରୁଛି ଆଜି ମଧ୍ୟ ଜନ୍ମାଷ୍ଟମୀ ଥିବା ହେତୁ ସକାଳ 6 ଘଟିକାରୁ ଭକ୍ତମାନେ ସବୁ ଆସି ଉପସ୍ଥିତ ହେଉଛନ୍ତି ଏହି COVID-19 ମହାମାରୀ ଯୋଗୁଁ ଭକ୍ତମାନଙ୍କୁ ଆମେ ଆମର ଟ୍ରଷ୍ଟ ତରଫରୁ ଗୋଟି ଗୋଟି କରି ଛଡ଼ାଯାଉଛି ଏବଂ ସବୁ କାର୍ଯ୍ୟ ଭୋଗରାଗ ମଧ୍ୟ କାର୍ଯ୍ୟ ହେଉଛି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଠାକୁରଙ୍କର ଜନ୍ମାଷ୍ଟମୀ ବ୍ରତ ପାଳନ କରାଯିବ ଏବଂ ଠାକୁର ଆଜି ଦୋଳିରେ ଝୁଲିବେ ସମସ୍ତ ଭକ୍ତମାନେ ଆଜି ଉପସ୍ଥିତ ହେବେ ଏହିଭଳି ମହାମାରୀ ଥିବା ହେତୁ ଲୋକଙ୍କୁ ଦେଖି ଆସ୍ତେ ଆସ୍ତେ ସବୁ କାର୍ଯ୍ୟ କରାଯାଉଅଛି ତ ଯେଉଁ ନିୟମ ବର୍ତ୍ତମାନ ସରକାର ପାଳନ କରିଛନ୍ତି ବର୍ତ୍ତମାନ କଡ଼ାକଡ଼ି ନିୟମ କରିଛନ୍ତି COVID-19 ଭକ୍ତମାନଙ୍କର ସାମାଜିକ ଦୂରତ୍ୱ କଥା ଯଦି ଆମେ କହିବା ଏଠି ସାମାଜିକ ଦୂରତ୍ୱ କଥା କହିଲେ କେମିତି ଦେଖୁଛୁ ହଁ ହଁ ସେଠି ମଧ୍ୟ ଯେହେତୁ ସରକାରଙ୍କର ନିୟମ ଅଛି ସରକାର ନିୟମକୁ ମାନି ଆମର ଏଇ ମନ୍ଦିରର ଟ୍ରଷ୍ଟମାନେ ସମସ୍ତେ ଯେଉଁ ଅଛନ୍ତି 12-14 ଜଣ ଅଛନ୍ତି ମେମ୍ବର ଅଛନ୍ତି ଲୋକ ଭକ୍ତମାନଙ୍କୁ ଗୋଟି ଗୋଟି କରି ଛଡ଼ାଯାଉଛନ୍ତି ପୂଜକ ଆମର ଭୋଗ କରି ସେ ଗଲା ପରେ ଅନ୍ୟ ଜଣେ ଆସୁଛନ୍ତି ଭକ୍ତ ଆସୁଛନ୍ତି ଏଇଭଳି ଭାବରେ ଠିକ୍ ନୀତିକାନ୍ତିରେ ଚାଲିଅଛି ନିଶ୍ଚିନ୍ତ ଭାବରେ ଠାକୁରଙ୍କର ଯାହା ନୀତିକାନ୍ତି ବିଷୟରେ ଆପଣ ଶୁଣୁଥିଲେ ବର୍ତ୍ତମାନ ସିଧାସଳଖ ପୂଜକଙ୍କ ସହିତ ଠାକୁରଙ୍କର ଯାହା ଯାହା ଆଜି ଜନ୍ମାଷ୍ଟମୀରେ ତାଙ୍କର ବିଧିବିଧାନ ଅଛି କିଭଳି ଭାବରେ ପୂଜା କରାଯିବ ସନ୍ଧ୍ୟାରେ ଦୋଳିରେ ଖେଳାଯିବ ଏବଂ ଭକ୍ତମାନଙ୍କର ଯେଉଁ ନିୟମ ବର୍ତ୍ତମାନ ସରକାର ଲାଗୁ କରିଛନ୍ତି ତାହା ମଧ୍ୟ ପାଳନ କରୁଛନ୍ତି ଭକ୍ତମାନଙ୍କୁ ଜଣ ଜଣ କରି ଛଡ଼ାଯାଉଛି ଯେହେତୁ ସରକାର କରୋନା ମହାମାରୀକୁ ଦୃଷ୍ଟିରେ ରଖିକି ନିୟମ ଲାଗୁ କରିଛନ୍ତି କରୋନା ସଂକ୍ରମଣ ବଢ଼ିବା ହେତୁ ତ ନିଶ୍ଚିତ ତାହାକୁ ମଧ୍ୟ ପାଳନ କରୁଛନ୍ତି ବୋଲି ଆମେ ସେତେସଳଖ ଦେଖିବାକୁ ଦୃଶ୍ୟ ମଧ୍ୟ ପାଇଲୁ ତ ଆମ ସହିତ ସେହି ମନ୍ଦିରର ଟ୍ରଷ୍ଟର ଜଣେ ସମ୍ପାଦକ ଅଛନ୍ତି ଭାଇ ତାଙ୍କ ସହିତ ଆଲୋଚନା କରିବା ଆଜ୍ଞା
ଆପଣ ପରିଚୟ ଦେବେ। ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ସମ୍ପାଦକ ଆନନ୍ଦନଗରସ୍ଥ ରାଧାକୃଷ୍ଣ ମନ୍ଦିର କମିଟି। ଆଜ୍ଞା, ତ କ'ଣ କହିବେ ଠାକୁରଙ୍କର ଆଜି ଯେଉଁ କରୋନା ମହାମାରୀ ସମୟରେ ବର୍ତ୍ତମାନ ରାଧାକୃଷ୍ଣଙ୍କର ଜନ୍ମଦିନ ଆଜି ବା କୃଷ୍ଣଙ୍କର ଜନ୍ମାଷ୍ଟମୀ ଆଜି ଭଗବାନଙ୍କର, ତ ଏଠି କେମିତି ଦେଖୁଛନ୍ତି ଭକ୍ତମାନଙ୍କର ଭିଡ଼? ଏଇ କରୋନା କଟକଣାକୁ ଦୃଷ୍ଟିରେ ରଖି ଭକ୍ତମାନେ ପ୍ରାୟ ଆସୁନାହାନ୍ତି ଆଉ ଖୁବ୍ କମ୍ ଭକ୍ତ ଆସୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସାମାଜିକ ଦୂରତା ରକ୍ଷା କରି ଆଉ ସମସ୍ତେ ମାସ୍କ ପରିଧାନ ପୂର୍ବକ ଆସି ଠାକୁରଙ୍କୁ ପ୍ରଣାମ କରି ତାଙ୍କର ଭକ୍ତି ଅର୍ଘ୍ୟ ନିବେଦନ କରି ଯାଉଛନ୍ତି। ଆଉ ଏବେ ଏଇଭଳିଆ ଆଜି ଦିନ ଯାକ ଆସ୍ତେ ଆସ୍ତେ ଭକ୍ତମାନେ ଆସିବେ। ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ ଏତେ ଜାକଜମକରେ କରିବୁ ଜନ୍ମାଷ୍ଟମୀ, ସେ ସ୍ୱପ୍ନ ଆମର ସ୍ୱପ୍ନ ରହିଯାଇଛି। ତେଣୁ ଠାକୁରଙ୍କ ପାଖରେ ଆଜି ବିନମ୍ର ନିବେଦନ, ଠାକୁରଙ୍କୁ ସମସ୍ତେ ଜଳହସ୍ତରେ ଗୁହାରି କରୁଛୁ, ଏ କରୋନା ମୁକ୍ତ ହୋଇଯାଉ ଆମ ବିଶ୍ୱ, ସମସ୍ତେ ଶାନ୍ତିରେ ବାସ କରନ୍ତୁ, ପୁଣି ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଉ, ଆସନ୍ତା ବର୍ଷକୁ ଆମେ ଆହୁରି ଜାକଜମକରେ କରିବୁ ବୋଲି ସମସ୍ତେ ନିଶ୍ଚିତ ଭାବରେ। ଯେହେତୁ କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱକୁ ବ୍ୟାପିଲାଣି, ତ ସରକାରଙ୍କର କରୋନା COVID-19 ପାଇଁ ଯେଉଁ ନିୟମ ଲାଗୁ କରିଛନ୍ତି ତାହାକୁ କଡ଼ାକଡ଼ି ପାଳନ କରିବା ପାଇଁ ସମସ୍ତଙ୍କର ଗୋଟିଏ ନିବେଦନ, ଏବଂ ସରକାରଙ୍କର ସେହି ନିୟମକୁ ମାନୁଛନ୍ତି ବୋଲି ଯାହା ଆମେ ଦୃଶ୍ୟ ବର୍ତ୍ତମାନ ସିଧାସଳଖ ଦେଖିବା ପାଇଲୁ। ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ ଆଜି ମଧ୍ୟ ଏଠି ଜନ୍ମାଷ୍ଟମୀରେ ଲୋକ ଯେଉଁ ସାଧାରଣମାନେ ଆସନ୍ତି, କିନ୍ତୁ ଏଠି ଯେହେତୁ COVID-19 ବର୍ତ୍ତମାନ ଚାଲିଛି ବା କରୋନା ମହାମାରୀ ସଂକ୍ରମଣ ହେଉଛି, ତ ନିଶ୍ଚିତ ଭକ୍ତମାନଙ୍କର କେଉଁଠି ନା କେଉଁଠି ଭିଡ଼ କମୁଛି। କାହିଁକିନା ସାମାଜିକ ଦୂରତ୍ୱ ରଖିବାକୁ ନିଶ୍ଚିନ୍ତ ପଡ଼ିବ, କାହିଁକିନା ସରକାରଙ୍କର ନିୟମ ହୋଇଛି ମାସ୍କ ପରିଧାନ କରିବା ଏବଂ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ନିଶ୍ଚିତ ଭାବରେ ଏକ ମୁଖ୍ୟ ଲକ୍ଷ୍ୟ, ଯାହାକି ପୂର୍ବକାମୁଁ କହୁଥିଲେ। ଟ୍ରଷ୍ଟ ମଧ୍ୟ ଖୋଲାଖୋଲି ଭାବରେ ସରକାରଙ୍କ ନିୟମକୁ ମାନୁଛନ୍ତି ଏବଂ ଭକ୍ତମାନଙ୍କୁ ଜଣ ଜଣ କରି ଛାଡ଼ୁଛନ୍ତି ବୋଲି ଯାହା ଆମେ ଆଲୋଚନାରୁ ସିଧାସଳଖ ଜାଣିବା ପାଇଲୁ ଏବଂ ଦେଖୁଛୁ ମଧ୍ୟ ଯାହା ଦୃଶ୍ୟ ଦେଖିଲୁ ଏଠି। ନିଶ୍ଚିତ ଭାବରେ ଯାହା ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବରେ ମାନୁଛନ୍ତି ତାହାର ଦୃଶ୍ୟ ସିଧାସଳଖ ଆମେ ଦେଖିପାରୁଛୁ। ତ ଆମ ସହିତ କିଛି ମହିଳା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆଜି ଠାକୁରଙ୍କର ଏହି ପୂଜାକୁ ବା ଜନ୍ମାଷ୍ଟମୀ କିଭଳି ଭାବେ ପାଳନ କରୁଛନ୍ତି, ଏବଂ କରୋନା ମହାମାରୀ ଯେହେତୁ ବର୍ତ୍ତମାନ ମାଡ଼ି ଚାଲିଛି, ତାକୁ ସଂକ୍ରମଣ ମଧ୍ୟ ବଢ଼ୁଛି, ତାହାକୁ ମଧ୍ୟ କିଭଳି ଭାବରେ ଦେଖୁଛନ୍ତି, ସରକାର ନିୟମକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ମାନୁଛନ୍ତି ତାହା ମଧ୍ୟ ଆଲୋଚନା କରିବା। ଆଜ୍ଞା, ଅର୍ଗସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ। ଆଜ୍ଞା, କ'ଣ କହିବେ ଆଜି ଯେହେତୁ ଜନ୍ମାଷ୍ଟମୀ, କେମିତି ଦେଖୁଛନ୍ତି ଠାକୁରଙ୍କ ପୂଜାପୂଜି କେମିତି ହେଉଛି, ଭକ୍ତମାନ କେମିତି ଆସୁଛନ୍ତି? ଆଜି ଜନ୍ମାଷ୍ଟମୀ ଅବସରରେ ଭକ୍ତମାନେ ସାମାଜିକ ଦୂରତ୍ୱ ବଜାୟ ରଖି ସରକାରଙ୍କ ନିୟମକୁ ଆଖି ଆଗରେ ରଖି COVID-19 ନିୟମ ପାଳନ କରି ମନ୍ଦିର ଠାକୁରଙ୍କର ଦର୍ଶନ କରିବା ପାଇଁ ପୂଜା କରିବା ପାଇଁ ଆସୁଛନ୍ତି। ଯଦି ଆମେ ଦେଖିବା ଏ ଯେହେତୁ ନୂଆ କରିକି ଏ ମନ୍ଦିର ତିଆରି ହୋଇଛି, ଆଉ ଆମେ ବି ଯାହା ଦେଖୁଥିଲୁ ଦୃଶ୍ୟ ମଧ୍ୟ ଦେଖୁଛୁ ଉଚ୍ଚକୋଟୀର, ଏହାର ମନ୍ଦିର ନିର୍ମାଣର ଯାହା ଶୈଳୀ ଅତି ଉଚ୍ଚକୋଟୀର, ତ କେମିତି ଦେଖୁଛନ୍ତି ଭକ୍ତମାନଙ୍କର ପ୍ରତ୍ୟେକ ଦିନ ଆସିବା ଆଜି ଆସିବା କେମିତି ଦେଖୁଛନ୍ତି ଆଜି କେତେବେଳେ ଲାଗିବ? ହଁ, ଏଇ ସରକାରଙ୍କର ଏଇ ନିୟମ ଲାଗୁ ହେବା ଦିନଠାରୁ ଭକ୍ତମାନଙ୍କର ଗହଳି ଟିକେ କମିଯାଇଛି ଅବଶ୍ୟ, କିନ୍ତୁ ସକାଳ ସନ୍ଧ୍ୟା ଯେମିତି ଠାକୁରଙ୍କର ନୀତିକାନ୍ତି ହେବା କଥା ପୂଜା ବିଧି ପାଳନ କରାଯାଉଛି ନିୟମ ଅନୁସାରେ, ଆଉ ଆଜି ବିଶେଷ ଭାବରେ ଗହଳି ଟିକେ କମ୍ ପରିଲକ୍ଷିତ ହେଉଛି, ତଥାପି ବି ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ଆସୁଛନ୍ତି, ପୂଜା ସାମିଲ ପୂଜାରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ସମସ୍ତ ଭକ୍ତ ସମସ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ସେହି ସରକାରଙ୍କର COVID-19 ନିୟମକୁ ମାନୁଛନ୍ତି ଏବଂ ଜଣ ଜଣ କରି ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ, ଏ ହେଉଛି ବାଙ୍କି NSC ଅଞ୍ଚଳରେ ଯେଉଁଠି ପ୍ରଥମ କରି ରାଧାକୃଷ୍ଣ ମନ୍ଦିର ତିଆରି କରାଯାଇଛି, ଯେଉଁ ତିଆରିର ବା ନିର୍ମାଣର ଶୈଳୀ ବା ନିର୍ମାଣ କାର୍ଯ୍ୟ ଅତି ଉଚ୍ଚକୋଟୀର, ଯାହାକୁ ଦର୍ଶନ କରିବା ପାଇଁ ସିଧାସଳଖ ଭକ୍ତମାନଙ୍କର ଭିଡ଼ ଲାଗେ। କିନ୍ତୁ ଯେହେତୁ COVID-19 ଯେହେତୁ ବର୍ତ୍ତମାନ କରୋନା ମହାମାରୀ ବଢ଼ୁଛି, ସେଥିପାଇଁ ଭକ୍ତମାନଙ୍କୁ ମନା କରାଯାଇଛି ସାମାଜିକ ଦୂରତ୍ୱ ରଖି ଦର୍ଶନ କରିବା ପାଇଁ, ଏବଂ ପ୍ରତ୍ୟେକ ଭକ୍ତଙ୍କର ସେଇ ଗୋଟିଏ ନିବେଦନ ଠାକୁରଙ୍କ ପାଖରେ ଯେ କିଭଳି ଭାବରେ କରୋନା ମହାମାରୀ ଆମ ବିଶ୍ୱରୁ ଆମ ଭାରତବର୍ଷରୁ ସାରା ଓଡ଼ିଶାରୁ କିଭଳି ଭାବରେ ଦୂର ହୋଇଯିବ, ସମସ୍ତଙ୍କର ସେଇ ଠାକୁରଙ୍କ ପାଖରେ ଗୋଟିଏ ପ୍ରାର୍ଥନା। ବାଙ୍କିରୁ କ୍ୟାମେରା ପର୍ସନ ଜଗନ୍ନାଥ ସହିତ କାନୁଚରଣ ବେହେରା, ଦର୍ଗସ୍.ଇନ୍।